କୁଏତ ସପିଙ୍ଗ ମଲ୍ ପୋଡ଼ି ଘଟଣାରେ ଦୁଇ ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଜନ୍ମ ମାଟିରେ ପହଞ୍ଚିଛି ମର ଶରୀର। ମୃତ ଦୁଇ ଶ୍ରମିକଙ୍କ ମଧ୍ୟରେ ଜଣେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଗ୍ରଣଚାଲି ଗ୍ରାମର ସନ୍ତୋଷ ଗୌଡ଼ ହୋଇଥିବା ବେଳେ ମୃତ୍ୟୁର ଚାରିଦିନ ପରେ ଆଜି ସକାଳୁ ଭୁବନେଶ୍ୱର ଏୟାରପୋର୍ଟରେ ପରିବାର ସଦସ୍ୟଙ୍କୁ ମର ଶରୀର ହସ୍ତାନ୍ତର କରାଯାଇଥିଲା। ପରେ ଏକ ଆମ୍ବୁଲାନ୍ସ ଯୋଗେ ଜନ୍ମ ମାଟିକୁ ମର ଶରୀର ଅଣାଯାଇଥିବା ବେଳେ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମୃତକଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇଛନ୍ତି ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ବିଭୂତି ଜେନା, ସ୍ୱରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆସିକା ସାଂସଦ ଅନିତା ଶୁଭଦର୍ଶନୀ, ଖଲିକଟ ବିଧାୟକ ସମସ୍ତେ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4,00,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଖବର ଯେ କୁଏତରେ ଯେଉଁ ଭୟାବହ ଅଗ୍ନିକାଣ୍ଡରେ ଯେଉଁ 45 ଜଣ ଜୀବନ୍ତ ଦଗ୍ଧ ହୋଇଗଲେ ତା ଭିତରୁ ଆମର ଗଞ୍ଜାମ ଜିଲ୍ଲାର ରଣଝାଞ୍ଜି ଗ୍ରାମର ସନ୍ତୋଷ ଗୌଡ଼ ଯେଉଁ ମୃତ ହୋଇଛନ୍ତି ତାଙ୍କ ପରିବାରକୁ ଆମର ଯେଉଁ ମାନନୀୟ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଆମର ଇଏ ଆସ୍କା ଏମ୍ପି ପ୍ରିୟଦର୍ଶିନୀ ଭଉଣୀ ଏବଂ ମୁଁ ନିଜେ ଆସି ଆମେ ପରିଦର୍ଶନ କଲୁ, ଦେଖିଲୁ ଯେ ତାଙ୍କର ପରିବାର ଅତ୍ୟନ୍ତ ଦୁଃଖ ଏବଂ ମର୍ମାହତ। ଗାଁ ଆଜି ଶୋକାକୁଳ ହୋଇଯାଇଛି। ଜଣେ ରୋଜଗାରୀ ପୁଅ ଆଜି ବାପା ଆଗରେ ଚାଲିଯାଇଛି, ଆଠୁ ବଡ଼ ଦୁଃଖଦ ଖବର କିଛି ନୁହେଁ। ତେଣୁ ଏହା ଅତ୍ୟନ୍ତ ଗଞ୍ଜାମ ଜିଲ୍ଲା ପାଇଁ ଏଇଟା ଗୋଟେ ନୂଆ ଖବର ନୁହେଁ। ଏହିପରି ମଧ୍ୟ ଯେଉଁ ଦାଦନ ସମସ୍ୟା ରହିଛି, ପ୍ରଥମରେ ଆମେ ଆପଣମାନଙ୍କୁ କହିଆସୁଛୁ ଯେ ଗଞ୍ଜାମର ଯେଉଁ ଦାଦନ ସମସ୍ୟାରେ ଆଜି ଗଞ୍ଜାମ ପୁରା କବଳିତ। ଏଠି ନା ରୋଜଗାର ଅଛି, ନା ଏଠି କୃଷି କୃଷକର ବ୍ୟବସ୍ଥା ଅଛି। ତେଣୁ ଏ ସମସ୍ତ ସମସ୍ୟା କିପରି ଭାବରେ ଦୂର ହେବ, ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ କିପରି ଭାବରେ ଏ ସରକାର ଚିନ୍ତା କରୁଛନ୍ତି ରୋଜଗାର ପନ୍ଥା ବ୍ୟବସ୍ଥା କରିବ, ତାହେଲେ ଦାଦନ ସମସ୍ୟା ହଟିବ। ଆପଣମାନେ ଜାଣନ୍ତି ଯେ କିପରି ଭାବରେ ଏଠୁ ଲକ୍ଷ ଲକ୍ଷ ଆମର ଯୁବକ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଭାବୁଛନ୍ତି ସରକାର ସବୁବେଳେ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରହୁଛନ୍ତି ଏବଂ କିପରି ଭାବରେ ଏହା ସମାଧାନ ହେବ ଆକୁ ମଧ୍ୟ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ନେଇଛନ୍ତି ଯେ ଜନସାଧାରଣଙ୍କର, ଗରିବ ଲୋକଙ୍କର, ପଛୁଆ ବର୍ଗର ହରିଜନ ଲୋକଙ୍କର କିପରି ସମସ୍ୟା ସମାଧାନ ହେବ ଏବଂ ଆର୍ଥିକ କ୍ଷେତ୍ରରେ କିପରି ସେମାନେ ବିକାଶ କରିବେ, ଏଇ ଚିନ୍ତା ଏଇ କଥାକୁ ସରକାର ଗୁରୁତ୍ୱ ସହିତ ଚିନ୍ତା କରୁଛନ୍ତି। ଘଟଣା ଦୁଃଖଦ ଘଟଣା ଘଟିଲା, ପାଖାପାଖି 45 ଲୋକଙ୍କର ପ୍ରାଣ ଗଲା। ସନ୍ତୋଷ ଗୌଡ଼ ଆମ ଗଞ୍ଜାମ ମାଟିର, ଆମ ରଣଝାଲର, ସିଏ ମଧ୍ୟ 2 ବର୍ଷ ହେଲା ସେ କାମ ଥିଲେ ସେଠି। ଏବଂ ବଡ଼ ଦୁଃଖର କଥା ଯେ କମ୍ ବୟସରେ ତାଙ୍କ ପ୍ରାଣ ଚାଲିଗଲା। ଆମେ ସମସ୍ତେ ସରକାରଙ୍କ ତରଫରୁ ଆମେ ଏୟାରପୋର୍ଟରୁ, ବିମାନବନ୍ଦରରୁ ତାଙ୍କର ମର ଶରୀରକୁ ନେଇ ଆସୁ ତାଙ୍କ ଗାଁକୁ। ତାଙ୍କ ପରିବାରକୁ ଦେଖି ବହୁତ ଦୁଃଖ ଲାଗିଲା। ଛୋଟ ଛୋଟ 2ଟା ପୁଅ ଘରେ, ତ ତାଙ୍କ ଆମେ ଆସିଲା ବେଳେ ଯେ ତାଙ୍କର ଭାଇ ଅନିଲ ସେ ଦେଖି ପାରିଲାନି, ଭାଙ୍ଗି ପଡ଼ିଲା, ତାକୁ ବି ସାଥିରେ ତାଙ୍କ ପରିବାରକୁ ନେଇ ଆସିଲୁ। ଏବଂ ବାପାଙ୍କର ଏବେ ମାସେ ତଳେ ହାର୍ଟ ଅପରେସନ୍ ବି ହେଇଛି। ଘରେ ଆଉ ରୋଜଗାରକ୍ଷମ କେହି ନାହିଁ। ସବୁଠୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ସଦୈବ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏବଂ ଆମେ ସମସ୍ତେ ଅଛୁ ତାଙ୍କ ପରିବାର ସହିତ। 1,00,000 ଟଙ୍କା ସହାୟତା ରାଶି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ ଧନରାଶି ଯେତେ ବଡ଼ କଥା ନୁହଁ, ସମସ୍ତେ ଆମେ ସମସ୍ତେ ସହଯୋଗରେ ହାତ ବଢ଼ାଉଛୁ, ତାଙ୍କ ସହିତ ପରିବାର ସହିତ ଅଛୁ। ମୋର ଦୁଃଖ ଏବଂ ପରିତାପର ବିଷୟ, ଆମର ଗୋଟେ ଭାଇ ଏ ରଣଝାଲି ଗ୍ରାମର ସୁଦୂର କୁଏତକୁ ଯାଇଥିଲେ କିଛି ରୋଜଗାର କରି ପରିବାରକୁ ପ୍ରତିପୋଷଣ କରିବା ପାଇଁ, କିନ୍ତୁ ଭଗବାନଙ୍କର ତାଙ୍କ ପ୍ରତି ଏତେ ନିଷ୍ଠୁରତା ଥିଲା, ଗୋଟେ ନିଆଁ ଲାଗି ତାଙ୍କ ଜୀବନ ଚାଲିଗଲା ଏବଂ ତା'ର ବର୍ତ୍ତମାନ ବଡ଼ି ଆଜି ଭୁବନେଶ୍ୱରରେ ପହଞ୍ଚିଲା। ଆମର 2 ଜଣ ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ପ୍ରୋଟେମ୍ ସ୍ପିକର, ଆମର ମହେଶ ଭାଇ ଯିଏକି ସିନିୟର ଲିଡ଼ର ଏବଂ MP ମୁଁ, ଆମେ ଯାଇ ସେ ବଡ଼ିକୁ ନେଇ ଆସୁଛୁ। 2 ଜଣ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଗଞ୍ଜାମର ଏବଂ ଜଣେ ଷ୍ଟେଟ୍ ମନ୍ତ୍ରୀ ବିଭୂତି ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ ସେମାନେ ବି ଆସୁଛନ୍ତି ଆମ୍ବୁଲାନ୍ସ ସହିତ।
ଏବଂ ଆମକୁ କୁହାଯାଇଥିଲା ଆଗକୁ ଯାଇ ଆଗେ ଯାଇକରି ଘର ଟିକେ ଟିକେ ଘରେ ଟିକେ ସେମାନଙ୍କୁ ଶୃଙ୍ଖଳିବା ପାଇଁ। ବର୍ତ୍ତମାନ ଆଜି ସରକାର ସକାଳେ ଡିସିସନ୍ ନେଲା ଯେ ତାଙ୍କ ପରିବାରକୁ 4,00,000 କମ୍ପେନ୍ସେସନ୍ ଦେବା ପାଇଁ। ତାପରେ ଆଉ ଯଦି କିଛି ସୁବିଧା ହୋଇପାରିବ ମୁଁ ଲୋକାଲ MLA ହିସାବରେ ମୁଁ ଚେଷ୍ଟା କରିବି ଯେ କେମିତି କ'ଣ ହେବ। ଯେହେତୁ ଏଇ ଗାଁର ଭାଇମାନେ ମୋତେ ବହୁତ ଭଲ ପାଇଛନ୍ତି, ମୋତେ 3 ଥର MLA କରିଛନ୍ତି, ମୋତେ ତାଙ୍କ ନିକଟରେ ମୁଁ ଋଣୀ। ସେଥିପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଯେ ମୋର ଗୋଟେ ଭାଇର କେମିତି ମଙ୍ଗଳ ହେବ। ସିଏ ତ ଚାଲିଗଲା, ତା ପରିବାର କେମିତି ଚଳିବେ ନିଶ୍ଚିତ ଚେଷ୍ଟା କରିବି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।